ପଦ କାହାକୁ କହନ୍ତି? ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ଓ ବିଭକ୍ତି ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଯଥା ରମେଶ ଘରକୁ ଯାଉଅଛି। ଏଠାରେ ରମେଶ ଘରକୁ ଯାଉଅଛି ସମସ୍ତେ ଗୋଟିଏ ଗୋଟିଏ ପଦ। ପଦ କେତେ ପ୍ରକାର? ପଦ 5 ପ୍ରକାର। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବିଶେଷ୍ୟ କାହାକୁ କହନ୍ତି? ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କହନ୍ତି। ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାତି, ଗୁଣ ବା କ୍ରିୟା ହୋଇପାରେ। ବିଶେଷ୍ୟ ପଦ କେତେ ପ୍ରକାର ଓ